ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ରାସ୍ତାରେ ହଣ୍ଡା, ଡିକିଚି ଏବଂ ବାଲ୍ଟି ପ୍ରଭୃତି ରଖି ରାସ୍ତାରୋକ କରିଛନ୍ତି। କନ୍ଧମାଳ ଜିଲ୍ଲାର ଗୁନ୍ଦାରୀ ଗ୍ରାମ ପଞ୍ଚାୟତର ମୂଳଗୁଦାରୀ ଗ୍ରାମର ମହିଳାମାନେ। ଫୁଲବାଣୀ ଖଜୁରୀପଡ଼ା ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଯାତାୟାତ ବନ୍ଦ ରହିଛି। ଦୀର୍ଘ ବର୍ଷ ହେଲାଣି ଗ୍ରାମବାସୀମାନେ ପାନୀୟ ଜଳ ସଂଗ୍ରହ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହିତ ବିଭିନ୍ନ ଜାଗାରୁ ଦୂଷିତ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି ଏବଂ ନାନା ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଗ୍ରାମବାସୀମାନେ ଗ୍ରାମରେ ପାନୀୟ ଜଳର ସୁବିଧା କରିବା ପାଇଁ ବହୁବାର ଖଜୁରୀପଡ଼ା ବିଡିଓ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯାଇନି। ତେଣୁ ସେମାନେ ବାଧ୍ୟ ହୋଇ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଜି ରାସ୍ତାରୋକ କରିଥିବା କହିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କ ପାଇଁ ପାନୀୟ ଜଳର ସୁବିଧା କରାଯିବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରୋକରୁ ହଟିବେ ନାହିଁ।